ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜିର ମିନି ବ୍ଲଗ୍କୁ ମୁଁ ଏକ୍ସରସାଇଜ୍ରୁ ଷ୍ଟାର୍ଟ କରିଛି। ଏଠି ମୋର ୟୋଗା ଆଉ ପ୍ରାଣାୟାମ ଚାଲିଥିଲା। ତ ସେଇ ସମୟ ଭିତରେ ଆମ କ୍ୟାଟ୍ ଯାଉଥିଲା ଉପରକୁ ବୁଲିବା ପାଇଁ, ତାକୁ ଟିକେ ଦେଖିଲି। ତ ତାକୁ ଦେଖି ସାରିଲା ପରେ ମୁଁ ଗାଧୋଇ ପାଧୋଇ ବାହାରି ପଡ଼ିଥିଲି ଆମ ଘର ପାଖରେ ଥିବା ବଜାରକୁ। ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ ଗଙ୍ଗାଧରପୁର ରେଲୱେ ଷ୍ଟେସନ୍। ସେଠୁ କିଛି ଜିନିଷ ଆଣି ସାରିଲା ପରେ ଏମାନଙ୍କୁ ଦେଖିଲି। ତାପରେ ବାରିପଟକୁ ମୁଁ ଯାଇଥିଲି ତରକାରୀ କରିବା ପାଇଁ। ଏଠି ତେଲ ପକାଇଦେଲି, ତାପରେ ଛତୁକୁ ପକାଇକି ତାକୁ ଛତୁକୁ ଟିକେ ଭଲସେ ଭଜାଭଜି ହେଇଗଲା। କାରଣ ଆଜି ଛତୁ ତରକାରୀର ରିଜନ୍ କ'ଣ ପାଇଁ ଅଛି, ସେଇଟା ଆଗକୁ କହିବି। ଆମ ଘରକୁ ଆଜି କେଉଁ ଗେଷ୍ଟ ଆସୁଛନ୍ତି। ଛତୁରେ ଟିକେ ଲୁଣ, ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଭଲସେ ଭଜା ହେଇଗଲା। ଛତୁ ଭାଜି ହେଇସାରିଲା ପରେ କଡ଼େଇରେ ମୁଁ ପକାଇଥିଲି ଆଉ ଟିକେ ତେଲ, ଟିକେ ଚିନି କଲର୍ ଆସିବା ପାଇଁ। ତାପରେ ପକାଇଥିଲି ଗୋଟା ମସଲା, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି, ଗୋଟେ ଅନାସୀ ଫୁଲ। ତାପରେ ପକାଇଥିଲି ଗୋଟା ପିଆଜ କାଟିକି ରଖିଥିଲି, ତାକୁ ପକାଇଥିଲି। ତା ପିଆଜଟା ଟିକେ ଭଲସେ ଭାଜି ହେଇଗଲା। ଭାଜି ହେଇଗଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ସେଥିରେ ମୁଁ ତାପରେ ପକାଇଦେଲି ରସୁଣ ଅଦାର ପେଷ୍ଟ, ଆଉ ଯେଉଁଥିରେ ମୁଁ ଟିକେ ଜିରା ବି ପକାଇ ଗ୍ରାଇଣ୍ଡ କରିଦେଇଥିଲି। ମସଲାକୁ ଭଲସେ ପାଣି ଦେଇ ଦେଇ କଷିଦେଲି, କାରଣ କଷିବା ସମୟରେ ପାଣି ଦେଲେ ମସଲାଟା ଭଲ ଭାବେ କଷିବ। ତାପରେ ପକାଇଦେଲି ଗୋଟେ ଟମାଟୋ। ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ପକାଇଥିଲି, ମୋତେ ଟିକେ ଡିଜାଇନ୍ କରିବା ପାଇଁ ଭଲ ଲାଗେ। ତାପରେ ପକାଇଦେଲି ଲୁଣ। ସେ ମସଲା କଷି ସାରିଲା ପରେ ସେଥିରେ ପକାଇଦେଲି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକାଇ ସାରିଲା ପରେ ରଖିଥିଲି ସିଝା ଆଳୁ, ସିଝା ଆଳୁକୁ ପକାଇଦେଲି ସେଥିରେ। ସିଝା ଆଳୁକୁ ପକାଇକି ସେଥିରେ ମୁଁ ପିସ୍ ପିସ୍ କଲି। ଏଥିରେ ଯେଉଁ ମଜା, ହାଏ! ତାପରେ ସେ ଆଳୁକୁ ଟିକେ ଭଲସେ କଷିଦେଲି, ପୁରା ଧୂଆଁ ବାହାରି ପଡ଼ିଥିଲା। ତାପରେ ସେଥିରେ ଭାଜିକି ରଖିଥିବା ଛତୁକୁ ପକାଇଦେଲି। ପକାଇକି ଭଲସେ ଗୋଳା ଗୋଳି କରିଦେଲି। ମୋର ଟେନସନ୍ ଗଲା। ଭଲ ଭାବେ ତାକୁ ଗୋଳେଇ ଦେଲି। ଜାଣିଲୁ? ଭଲସେ ଗୋଳାଗୋଳି କରିଦେଲି। ତାପରେ ସେଥିରେ ମୁଁ ରଖିଥିଲି ଚିକେନ୍ ମସଲା, ଟିକେ ଦେଇଦେଲି। ମୋତେ ତ ଚିକେନ୍ ମସଲା ବିନା ତରକାରୀ ଅଧୁରା ଅଧୁରା ଲାଗେ। ତାପରେ ଏଇଟା ଥିଲା ଆଜିର ଲଞ୍ଚ। ଲଞ୍ଚରେ ହେଇଥିଲା ଭାତ, ଡାଲି, ଗୋଟା ବାଇଗଣ ଭଜା, ସାଲାଡ଼ ଆଉ ଛତୁ ତରକାରୀ, ଫୁଲକୋବି। ଏଇ ହେଉଛନ୍ତି ଆମର ଗେଷ୍ଟ, ଯିଏକି ଆଜି କନ୍ୟା ଡାକରାରେ ଆସିଛନ୍ତି। ସେ ମୋ ଝିଆରୀ। ତାକୁ ନେଇ ମୁଁ ଯାଇଥିଲି ଆମ ଘର ପାଖରେ ଥିବା କାଙ୍କଣ ଶିଖରୀ। ଆପଣମାନେ ତ କାଙ୍କଣ ଶିଖରୀ ବିଷୟରେ ଜାଣିଥିବେ। ଯେତେବେଳେ କି ଜଗନ୍ନାଥଙ୍କୁ ମନ୍ଦିର ହଉଛି ସେ ଜଙ୍ଗଲଟା। କି କି ଆମର ଯେଉଁ ଆସିଥିଲେ ମୁସଲିମ ଜଣେ ମୁସଲିମ କଳା ପାହାଡ଼, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲେ, ତ ରାଜା